ଅଗ୍ନି ଆମକୁ ଜୀବନରେ ସକାରାତ୍ମକତା ଓ ପ୍ରଖରତା ଉତ୍ପନ୍ନ କରିବାର ପ୍ରେରଣା ଦେଇଥାଏ। ଏହା ଚିନ୍ତନରେ ଉତ୍ପନ୍ନ କରୁଥିବା ତେଜ, ପ୍ରଖରତା ଓ ସାହସର ପ୍ରତୀକ ଅଟେ। ସର୍ବଦା ଉପର ଆଡ଼କୁ ଗତିଶୀଳ ହେବା ଅଗ୍ନିର ବିଶିଷ୍ଟତା। ଗଭୀର ଗର୍ତ୍ତରେ ଅଗ୍ନି ପ୍ରକଟ କଲେ ମଧ୍ୟ ତାହାର ଶିଖା ସର୍ବଦା ଉପର ଆଡ଼କୁ ବଢ଼ିଥାଏ। ଏହିପରି ଯଦି ଆମର ଚେତନା ଉର୍ଦ୍ଧ୍ୱଗାମୀ ହେବ, ତେବେ ଆମର ବ୍ୟକ୍ତିତ୍ୱ ରୂପାନ୍ତରଣ ହେବାରେ ବିଳମ୍ବ ହେବ ନାହିଁ। ପରିସ୍ଥିତିକୁ କେହି ବଦଳାଇ ପାରିବେ ନାହିଁ, କିନ୍ତୁ ମନକୁ ଉର୍ଦ୍ଧ୍ୱଗାମୀ କରିବା, ମନ ସ୍ଥିତିକୁ ଉତ୍କର୍ଷ ଦିଗରେ ମୋଡ଼ିଦେବା ଓ ଚିନ୍ତନକୁ ଉତ୍କୃଷ୍ଟ କରିଦେବା ସମ୍ପୂର୍ଣ୍ଣ ରୂପେ ଆମ ହାତରେ ଅଛି। ଅଗ୍ନି ପବିତ୍ରତାର ପ୍ରତୀକ ଅଟେ। ଅଗ୍ନିରେ କିଛି ଅଶୁଦ୍ଧ ପକାଇଲେ ତାହା ଜଳିଯାଏ। ଆଧ୍ୟାତ୍ମର ଜ୍ୟୋତି ମଧ୍ୟ କିଛି ଏହିପରି, ଯେଉଁଥିରେ ନିଜକୁ ପକାଇଦେବା ଦ୍ୱାରା ଡାକୁ ମଧ୍ୟ ଋଷି ହୋଇଯାଏ। ଆମେ ମଧ୍ୟ ନିଜ ଜୀବନର ବ୍ୟକ୍ତିତ୍ୱର ଅଶୁଦ୍ଧିଗୁଡ଼ିକୁ ପରିତ୍ୟାଗ କରି ନିଜକୁ ପରିଷ୍କାର କରିବାର ଆବଶ୍ୟକତା ରହିଛି। ପରିଷ୍କରଣର ପ୍ରକ୍ରିୟା ଦେଇ ଗତି କରିବା ଦ୍ୱାରା ମାନବ ମହାମାନବରେ ପରିଣତ ହୋଇଯାଏ। ଜୀବନକୁ ଏହିପରି ରୂପାନ୍ତରଣ କରିବାର ପ୍ରେରଣା ଅଗ୍ନି ଆମକୁ ଦେଇଥାଏ। ଅଗ୍ନି ଆମକୁ ପବିତ୍ରତାର, ପ୍ରଖରତାର ଓ ଉର୍ଦ୍ଧ୍ୱଗମନର ସନ୍ଦେଶ ଦେଇଥାଏ। ଏହି ସନ୍ଦେଶ ଗୁଡ଼ିକୁ ବ୍ୟକ୍ତିତ୍ୱରେ ହୃଦୟଙ୍ଗମ କରୁଥିବା ବ୍ୟକ୍ତି ସର୍ବଦା ନିଜ ଜୀବନର ଲକ୍ଷ୍ୟକୁ ପ୍ରାପ୍ତ କରିଥାଏ।